ଫ୍ରେଣ୍ଡସ୍, କିଛି ଲୋକ ବୋଟ୍ରେ ବୁଲିବା ପାଇଁ ଯାଇଥିଲେ ଏବଂ ସେ ବୋଟ୍ଟି ମଝି ସମୁଦ୍ରରେ ବୁଡ଼ିଗଲା। ବୁଡ଼ିଯିବା ଯୋଗୁଁ ସବୁ ଲୋକ ମରିଗଲେ, କେବଳ ଜଣେ ଲୋକକୁ ଛାଡ଼ି। ସମୁଦ୍ର ଢେଉ ଗୋଟେ ଲୋକକୁ ଆଣି ଗୋଟେ ଦ୍ୱୀପରେ ଛାଡ଼ିଲା। ଜଣେ ଲୋକ ଯେଉଁ ବଞ୍ଚିଥିଲା, ତାକୁ ଆଣି ଗୋଟେ ଦ୍ୱୀପରେ ଛାଡ଼ିଲା ଏବଂ ସେ ଦ୍ୱୀପରେ ସେ ପଇଡ଼, ମାଛ ଧରିକି ପୋଡ଼ିକି ଖାଇ ଆଦିମ ମଣିଷ ଭଳିଆ ତା ଜୀବନଯାପନ ଚଲେଇଥିଲା। କିଛି ଦିନ ଗଲା, ତାପରେ ସେ ପିଲା କିଛି ହେଇପାରିବନି, କିଛି କାଠ ଯୋଗାଡ଼ କରି ତାପରକୁ ସେ ଗୋଟେ ଘରଟିଏ କଲା। ଏବଂ ଆଉ ଥରେ ସେ ଯାଇଛି ଖାଦ୍ୟ, ତା ଖାଦ୍ୟ ଯୋଗାଡ଼ ପାଇଁ। ଆସିଲା ବେଳକୁ ଦେଖେ ତ ବିଜୁଳି ପଡ଼ି ତା ଘରଟି ଜଳିଯାଇଛି। ଏବଂ ସେ ଭଗବାନଙ୍କୁ କହିଲା, "ଆରେ ଭଗବାନ, ଇଏ କ'ଣ କରିଦେଲ? ଗୋଟିଏ ମାତ୍ର ତ ଉପାୟ ଥିଲା ସେଇ ଘରେ ରହିବା ପାଇଁ, ତାକୁ ବି ମୋଠୁ ଛଡ଼େଇ ନେଲ, ଆଉ ମୋତେ କାହିଁ ରଖିଛ? ମୋତେ ବି ମାରିଦିଅ।" ଏହା କହିକି ରାତିଟା ପାହିକି ସକାଳ ହେଲା। ଗୋଟେ ଏୟାରଫୋର୍ସର ଗୋଟେ ପିଲା ଆସିଥାଏ ସକାଳୁ ତାକୁ ନେବା ପାଇଁ ଏବଂ ସିଏ ବି ଆଶ୍ଚର୍ଯ୍ୟ ହେଇଗଲା, "ମୁଁ ତ କିଛି ସିଗ୍ନାଲ ଦେଇନଥିଲି, ତମେ କେମିତି ଜାଣିଲ ମୁଁ ଏଠି ଅଛି?" ସିଏ କହିଲେ କି କିଛି ଫାୟାରର ସିଗ୍ନାଲ ଯାଇଥିଲା କାଲି, ସେଥିଲାଗି ଆମେ ଆଜି ଆସିଛୁ। ମୁଁ କହିବାର ଫ୍ରେଣ୍ଡସ୍ ଏଇଆ ହେଉଛି କି ଆମଠୁ ନା ଭଗବାନ ନା ଆମଠୁ ବେଟର୍ ପ୍ଲାନ୍ କରିଥାନ୍ତି। ସବୁବେଳେ ଭଗବାନ ଆମଠୁ ବେଟର୍ ପ୍ଲାନ୍ କରିଥାନ୍ତି। ତ ଆମେ ନା ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ କରିବା ଦରକାର। ଜୟ ଜଗନ୍ନାଥ।